ଖାଇସାରିକି ମାଆଙ୍କ ଆଶୀର୍ବାଦ ନେଇକି ସବୁ ନିଜ ନିଜ ଘରକୁ ବାହାରି ପଡ଼ିଲେ। ବର୍ଷା ହେଇଯିବ ବୋଲି ସବୁ ଛାନିଆ ହେଇକି ଡରିକି ପଳେଇଲେ। ବର୍ଷା ଡରରେ ଶ୍ରେୟସର ବର୍ଥଡେ ସେଲିବ୍ରେସନ ବି କରିବାକୁ ରହିଲେନି। ସମସ୍ତଙ୍କୁ ବିଦାୟ ଦେଇକି ମୁଁ ମୋର ଘରକୁ ପଳେଇ ଆସିଲି। ବର୍ଥଡେର ଡେକୋରେସନ ବି କରିବାର ଅଛି। ମତେ ତ କରି ଆସିନି। ଆମ ଓମ୍, ଆମ ଭଉଣୀ ମିଶିକି ବର୍ଥଡେ ଡେକୋରେସନ କରୁଥିଲେ। ବାବୁ ଆମର ଏଠି ପୁରା ଛାନିଆ ହେଇସାରିଲେଣି, କେତେବେଳେ ସ୍ପାଇଡରମ୍ୟାନ ବେଲୁନକୁ ଟଙ୍ଗା ଯିବ ବୋଲି। ବାବୁ ଆମର ବହୁତ ଜଲ୍ଦି ଜଲ୍ଦି ହେଲାଣି, ସେଥିପାଇଁ ନିଜେ ବେଲୁନ୍ସ ବି ଫୁକି ଦଉଛି, ଜଲ୍ଦି ଡେକୋରେସନ କାମ ସରୁ ଆଉ ସେ ତାର କେକ୍ କାଟିବ ବୋଲି। ସଜାସଜି କାମ ସରିଲା ପରେ ମୁଁ ମୋର ଆସିଲି ଟିକେ ଚେକ୍ କରିବା ପାଇଁ ଯେ ଠିକ୍ ସେ ସଜା ହେଇଛି ନା ନାହିଁ। କେକ୍ କାଟା ହେଇନି, ବାବୁ ଆମର ପୁରା ମୁକୁଟ ପିନ୍ଧି ସାରିଲେଣି। ଆମେ ମାଉସୀ ପୁତୁରା ମିଶିକି ଭିଡ଼ିଓ ଆଉ ଫଟୋସୁଟ୍ ଟିକେ କରୁଥିଲୁ। ଦେନ୍ ସମସ୍ତେ ଆସି ସାରିଲା ପରେ ବାବୁଙ୍କର ଆମର ବର୍ଥଡେ ସେଲିବ୍ରେସନ ହେଲା। ଫାଇନାଲି ତା ଅପେକ୍ଷାର ଅନ୍ତ ଘଟିଲା। ଶ୍ରେୟସ ଆମର କେତେ ଖୁସି ଅଛି। ତା ବର୍ଥଡେ ସେଲିବ୍ରେସନ ହେଉଛି ବୋଲି ସେ ବହୁତ ଖୁସି। କେକ୍ କାଟି ସାରିକି ସମସ୍ତେ ଫଟୋ ଉଠେଇଲେ। ଦେନ୍ ଆମେ ଇଭିନିଂରେ କିଛି ସ୍ନାକ୍ସ ଆସିଥିଲା, ତାଙ୍କୁ ସମସ୍ତଙ୍କୁ ବାଣ୍ଟି ଦେଲୁ। ଦେନ୍ ମୁଁ ଚାଲିଲି ଛୁଆମାନଙ୍କ ସହିତ ଟିକେ ଫଟୋ ଆଉ ଭିଡ଼ିଓ ସୁଟ୍ କରିବା ପାଇଁ। ଏଠି ଶ୍ରେୟସ ଆମର ଗିଫ୍ଟ ଖୋଲୁଛନ୍ତି। ଗିଫ୍ଟ ଖୋଲି ପାରୁନି, ଫିର୍ ବି ମତେ ଦଉନି ଖୋଲିବାକୁ, କାଳେ ମୁଁ ତା ଗିଫ୍ଟ ନେଇଯିବି ବୋଲି। ଯେହେତୁ ଖୋଲି ପାରିଲାନି, ସେଥିପାଇଁ ମତେ ତା ଗିଫ୍ଟ ଦେଲା ଖୋଲିବାକୁ। ହେଲେ ତା ଗିଫ୍ଟ ମତେ ଟୋଟାଲି ଛୁଇଁବାକୁ ଦଉନଥିଲା। ଦେନ୍ ମୁଁ ସବୁ ଗିଫ୍ଟ ଖୋଲିକି ତାକୁ ଦେଖେଇଦେଲି। ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ମିନି ବ୍ଲଗରେ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।